ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟ୍ୟାରୋଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନରେ କ'ଣ ଅଛି। ଆଜି ହେଉଛି ଆଷାଢ଼ ମାସ 19 ଦିନ, ଜୁଲାଇ 3 ତାରିଖ, ବୁଧବାର। ଆଜି ଜନ୍ମ ହେଉଥିବା ଶିଶୁର ବୃଷ ରାଶି, ବୈଶ୍ୟ, ମତାନ୍ତରରେ ଶୂଦ୍ରବର୍ଣ୍ଣ ହେବ, ନରଗଣ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ରାତ୍ରି 4ଟା 15 ମିନିଟ୍ ପରେ ଦେବଗଣ। ଆଜି ମୃତ୍ୟୁ ହେଉଥିବା ବ୍ୟକ୍ତିର ଦିବା 6ଟା 39 ମିନିଟ୍ ମଧ୍ୟରେ ଏକପାଦ ପୁଷ୍କର ଦୋଷ। ଫଳ ପଶୁହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣକାଂସ୍ୟ ଦାନ ବିଧେୟ। ତେଣୁ ଆଜି ତୃତୀୟା ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ପୂର୍ତ୍ତିକା, ଅର୍ଥାତ୍ ପୋଇ ଭୋଜନ ନିଷିଦ୍ଧ। ଦିବା 6ଟା 39 ମିନିଟ୍ ପରେ ବାର୍ତ୍ତାକି, ଅର୍ଥାତ୍ ବାଇଗଣ ଭୋଜନ ନିଷିଦ୍ଧ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା ଏବଂ ଏଇ 12ଟି କାର୍ଡ଼ରେ ଆମେ ପ୍ରତ୍ୟେକ ରାଶି ଉପରେ ସଂକ୍ଷେପରେ କିଛି କିଛି ଜାଣିବା। ଦେଖିବା କ'ଣ ଆସୁଛି 3 ତାରିଖ ବୁଧବାର 12ଟି ରାଶିର ରାଶିଫଳ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କ ପାଇଁ ବହୁତ ସୁନ୍ଦର କାର୍ଡ଼ ଆସିଛି, ବହୁତ ପଜିଟିଭ କାର୍ଡ଼ ଆସିଛି ଆପଣଙ୍କ ପାଇଁ। ଆପଣଙ୍କର ଆଜି ବହୁତ ଶାନ୍ତି ଅନୁଭବ ଆପଣ କରିବେ। ଆପଣଙ୍କୁ ଲାଗିବ ଯେମିତି ଆପଣ ବହୁତ ଦିନ ପରେ ଶାନ୍ତି ଅନୁଭବ କରୁଛନ୍ତି। ଏ ସମୟରେ ବା ଆଜି ଆପଣ ଯାହା ପରିବର୍ତ୍ତନ ଚାହିଁବେ ହେବା ପାଇଁ, ଆପଣ ତାକୁ ପରିବର୍ତ୍ତନ କରିପାରିବେ। ଆପଣ ମଧ୍ୟ ଆପଣ ଜାଣିସାରିଛନ୍ତି ଯେ ଭଗବାନ, ୟୁନିଭର୍ସ ଯାହା ହିଁ କରୁଛନ୍ତି, ପ୍ରାଣୀର ମଙ୍ଗଳ ପାଇଁ ହିଁ ସେ କରନ୍ତି। ଭଗବାନଙ୍କ ଉପରେ ଆପଣଙ୍କର ଭରସା ଆହୁରି ବଢ଼ିଯିବ। ମନରେ ବହୁତ ଆଶଙ୍କା ରହିବ। ଆପଣ ଅନୁଭବ କରିପାରିବେ, ଯାହା ଈଶ୍ୱର କରୁଛନ୍ତି ମୋ ପାଇଁ, ପ୍ରଥମରୁ କଷ୍ଟ ହେଲେ ମଧ୍ୟ ଆଗକୁ ନିଶ୍ଚିତ ମଙ୍ଗଳ କରିବେ। ଲୋକମାନଙ୍କୁ ଲାଗିପାରେ କି ଆପଣ ଏବେ ବଦଳିଲା ପରି ଲାଗୁଛି। ଆପଣଙ୍କର ଚାଲି ଢଙ୍ଗ, କଥାବାର୍ତ୍ତାରୁ ଲୋକଙ୍କୁ ଲାଗିପାରେ ଏମିତି, କିନ୍ତୁ ଆପଣ ପ୍ରକୃତରେ ହିଁ ବଦଳିବାର ଏ ଗୋଟେ ସମୟ, ଯିଏକି ନିଜେ ଅନୁଭବ କରି ବଦଳିବାର ଏକ ସମୟ। ଯଦି ଠିକ୍ ନିଷ୍ପତ୍ତି ନେଉଛନ୍ତି, ଆପଣଙ୍କ ପାଦରେ କଣ୍ଟା ଫୁଟିବାର ଚାନ୍ସ ନାହିଁ। ଆଗକୁ ଆପଣଙ୍କ ଜୀବନରେ ବହୁତ ଅପରଚ୍ୟୁନିଟି ଆସିବ। ଏ କାର୍ଡ଼ ପ୍ରତିଶ୍ରୁତି ଦେଉଛି। ଅପରଚ୍ୟୁନିଟି ଯେଉଁ ଆସିବ ଯେ ଆପଣ ନିଜେ ସମ୍ଭାଳି ପାରିବେନି। ଯଦି ଚାକିରି ଖୋଜୁଥାନ୍ତି, ବହୁତ ଶୀଘ୍ର ବି ଆପଣଙ୍କୁ ମନପସନ୍ଦର ଚାକିରି ମିଳିଯିବାର ଚାନ୍ସ ବି ରହୁଛି। ଯେଉଁମାନେ ଚାକିରି ଆଶାୟୀ ରହୁଛନ୍ତି, ମୋର ସାଙ୍ଗସାଥିମାନେ, ଭାଇ ଭଉଣୀମାନେ, ସାଲେରୀ ବି, ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ସାଲେରୀ ବି ବଢ଼ିପାରେ, ପ୍ରମୋସନ୍ ମିଳିପାରେ। ଚାନ୍ସ ବହୁତ ଅଧିକା କିନ୍ତୁ ରହିବ। ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ବି ରହିବ। ଅର୍ଥ ପ୍ରାପ୍ତି ମାନେ ହେଇପାରେ, କୌଣସି ସ୍ଥାନରୁ ଅର୍ଥ ଆପଣଙ୍କ ହସ୍ତକୁ ଆସିପାରେ। ସ୍ୱାସ୍ଥ୍ୟ କଥା କହିଲେ, ସ୍ୱାସ୍ଥ୍ୟ ସମସ୍ୟା ଯାହା ଥିଲା, ଶୀଘ୍ର ମଧ୍ୟ ଭଲ ହେଇଯିବ। ଆଉ ଲଭ୍ ରିଲେସନରେ ଯଦି କଳି ଝଗଡ଼ା କାହାରି କାହାରି ଚାଲୁଥିଲା, ବହୁତ ଶୀଘ୍ର ତା ସମସ୍ୟା ସମାଧାନ ହେଇଯିବ। ଆପଣ ଯେଉଁ ପଜିଟିଭ ଅନୁଭବ କରିବେ, ଶାନ୍ତି ଅନୁଭବ କରିବେ, ଆପଣଙ୍କୁ ଅନୁଭବ କରିବେ ଯେ ବହୁତ ଦିନ ପରେ ଆପଣଙ୍କୁ କିଛି ନା କିଛି ଗୋଟେ ଖୁସି ମିଳିଛି। କାହିଁକି ନା ଇଏ ହେଉଛି ଶନିଙ୍କର କାର୍ଡ଼, ଇଏ ପଜିଟିଭ କାର୍ଡ଼। ଆପଣଙ୍କ ଉପରେ ଈଶ୍ୱରଙ୍କର ପୂର୍ଣ୍ଣ ଆଶୀର୍ବାଦ ବର୍ତ୍ତମାନ ରହିଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ ଉତ୍ତମ ରହିବ। ବ୍ୟବସାୟୀମାନେ ଲାଭ ନିଶ୍ଚିତ ଭାବରେ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଆଜି ଅନେକ କିଛି ଆଶଙ୍କା ଆପଣଙ୍କ ଭିତରକୁ ଆସିବ ଆଉ ସେ ଆଶଙ୍କା କିଛି ମଧ୍ୟ ପୂର୍ଣ୍ଣ ଫଳ ପ୍ରାପ୍ତି ନିଶ୍ଚିତ ଭାବରେ ଦେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଆପଣଙ୍କ ସାଥିରେ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଆଜି ରହୁଛି। ମୋର ପ୍ରିୟ ବୃଷ ରାଶି, ଆଜି ଶ୍ରୀଚନ୍ଦ୍ର ଯୋଗ ଅଛି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଅଛି। ଆପଣ କୌଣସି ବି କାର୍ଯ୍ୟ କରନ୍ତୁ, ନୂଆ ସମ୍ପର୍କ ଆଣନ୍ତୁ କିମ୍ବା ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ, ଆପଣଙ୍କ ସାଥିରେ ସର୍ବଦା ଭଗବାନଙ୍କର ଆଶୀର୍ବାଦ ରହୁଛି। ଯାହା ବି ଆଜି ଆରମ୍ଭ କରନ୍ତୁ, ଆପଣ ସଫଳତା ପାଇବେ। ସେ କାର୍ଯ୍ୟରେ କେବେ ବି ବାଧା କିମ୍ବା ଖରାପ ନଜର ଲାଗିବ ନାହିଁ, କାରଣ ଆପଣଙ୍କ ସାଥିରେ ଭଗବାନ ଅଛନ୍ତି। କୌଣସି ନୂଆ ଜିନିଷର ଶୁଭାରମ୍ଭ ଆପଣ କରୁଛନ୍ତି ଯଦି, କରନ୍ତୁ, ବହୁତ ଭଲ ହେବ। ଏ ପଜିଟିଭ କାର୍ଡ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ଭଲ ରହିବ। ଲଭ୍ ରିଲେସନରେ ନୂଆ ରାସ୍ତା କିଛି ଦେଖାଯିବ। ବ୍ୟବସାୟୀମାନେ ନୂଆ କିଛି ଆରମ୍ଭ କରିପାରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପ୍ରତି ଧ୍ୟାନ ନିଶ୍ଚିତ ଭାବରେ ରହିବ। ବହୁତ ଭଲ ଦିନ ଅଛି ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀ ମାନେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଆପଣଙ୍କ ପାଖରେ ବହୁତ ଭଲ ଶାନ୍ତ ନିରବତା ରହିବ, ଯାହାଦ୍ୱାରା ଆପଣ ସବୁ ଜିନିଷକୁ, ସବୁ କାମକୁ ଧୈର୍ଯ୍ୟ, ନିରବତା ସହ ରକ୍ଷା କରିପାରିବେ। ଆପଣ ବହୁତ ପଜେସିଭ ଫିଲ୍ କରିବେ। ଆପଣଙ୍କୁ ମାନେ ବୁଝା ପଡ଼ିବ, ମୋ ଜୀବନରେ ଅଯଥା ବ୍ୟକ୍ତିଙ୍କ ସହ ମିଶିବା, ଅଯଥା ସମୟ ନଷ୍ଟ କରିବା, ଯିଏ ମୋର ଭଲ ଚାହୁଁଛନ୍ତି ମୁଁ ସେମାନଙ୍କ ସାଥିରେ ମିଶିବା, ଅଯଥା ଲୋକଙ୍କ ସହିତ ସମୟ ନଷ୍ଟ ନ କରିବା, ଏସବୁ ଚିନ୍ତାଧାରା ଆପଣଙ୍କ ମନକୁ ଆଜି ନିଶ୍ଚିତ ଭାବରେ ଆସିବ। କୌଣସି ଅପଯଶ ଆପଣଙ୍କ ଉପରେ ଲଦି ହେଇଯାଇପାରେ। ତେଣୁ ଆପଣ ଭାବିଚିନ୍ତି ଆଜି ପ୍ରତ୍ୟେକ କଥାକୁ ଅତି ଭାବବିହ୍ୱଳ ଭାବରେ ଭାବନ୍ତୁ ନାହିଁ କି ଗ୍ରହଣ କରନ୍ତୁ ନାହିଁ। ବହୁତ ଖରାପ ସିଚୁଏସନ୍ ଆପଣ ଦେଖିଛନ୍ତି ଆଉ ସେ ସବୁକୁ ଛାଡ଼ି ନିଜେ କେମିତି ଆଗକୁ ବଢ଼ିବେ, ସେଇ ହିଁ ଆଜି ଭାବିବେ, ବୁଝିବେ ବି ମଧ୍ୟ। ଯଦି ମୁଁ ବର୍ତ୍ତମାନ ଆପଣଙ୍କର ଯେଉଁ ଲକ୍ଷ୍ୟ କ'ଣ ଅଛି, ଯେଉଁ ଲକ୍ଷ୍ୟ ସ୍ଥିର କରିଛନ୍ତି, ଆପଣ କ'ଣ କରିବେ, କେଉଁ କାମ କରିବେ ଇତ୍ୟାଦି, ସଫଳତା ଯେଉଁ ଚାହୁଁଛନ୍ତି, ତେବେ ଧୈର୍ଯ୍ୟ ରଖନ୍ତୁ, ଭରସା ସହ କାମ କରନ୍ତୁ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ସଫଳତା ତ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଯଦି ଚାକିରି କରୁଛନ୍ତି, ପ୍ରମୋସନ ମିଳିବାର ବହୁତ ବି ଚାନ୍ସ ରହିବ ଆଉ ବର୍ତ୍ତମାନ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ। କିନ୍ତୁ ଆପଣ ସବୁ ଜିନିଷକୁ ଦେଖି ଚାହିଁ ବାଛିବେ, ଭଲ ମନ୍ଦ ବିଚାର କରି ବାଛିବେ ଆଉ ଯେତେ ଧୈର୍ଯ୍ୟ ରଖି ଶାନ୍ତ ଭାବରେ କାମ କରିବେ, ଆପଣଙ୍କୁ ଠିକ୍ ବୁଝା ପଡ଼ିବ। ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ରହିବ। ବର୍ତ୍ତମାନ କାର୍ଡ ସମୟ କହୁଛି, ଆପଣ କିଛି ସଞ୍ଚୟ କରନ୍ତୁ, କିଛି ପଇସା ବି ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ହଁ, କେହି କେହି ମିଥୁନ ରାଶି ବ୍ୟକ୍ତି ବହୁତ ଅଭାବ, ଋଣ, କର୍ଜରେ ରହିଛନ୍ତି, ଏ କଥା ସତ୍ୟ। କିନ୍ତୁ ଗୋଟିଏ କଥା ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ ମନେ ରଖନ୍ତୁ, କେବେ ବଡ଼ ପାଟିରେ କଥା ହୁଅନ୍ତୁ ନାହିଁ ଆଉ ଖରାପ ଭାଷା ମୁହଁରେ ବେଶୀ କୁହନ୍ତୁ ନାହିଁ। ଏତିକି ଖାଲି ମାନନ୍ତୁ, ଦେଖିବେ ଶାନ୍ତ ଭାବରେ ଯେତେ ଶାନ୍ତ ରହିବେ, ନିରବତା ରହିବେ, ଆପଣଙ୍କର ଦେଖିବେ ଅଟୋମେଟିକ୍ ପରିବର୍ତ୍ତନ ଆସିବ। ଆପଣଙ୍କ ରାଶିର ଏମିତି ଗୋଟେ ଲକ୍ଷଣ ଅଛି, ବଡ଼ ପାଟି କରିବା କିମ୍ବା ଅଶ୍ଳୀଳ ଭାଷା ପ୍ରୟୋଗ କରିବା। ଏହାକୁ କଣ୍ଟ୍ରୋଲ କରିକି ଦେଖନ୍ତୁ, କ୍ରୋଧକୁ ଟିକେ ଦମନ କରିଦିଅନ୍ତୁ, ଦେଖିବେ ଆପଣଙ୍କର ଆଗକୁ ଆଗକୁ କେତେ ଭଲ ଆସିବ। ସ୍ୱାସ୍ଥ୍ୟ, ଯଦି ବହୁତ ଅଧିକ ଦିନର ସ୍ୱାସ୍ଥ୍ୟ ସମସ୍ୟା ଅଛି, ଆପଣଙ୍କ ସ୍ୱାସ୍ଥ୍ୟ ସୁଧାର ଯଦି ଆସୁନାହିଁ, ତେବେ ଯେତେ ଖରାପ ଅଭ୍ୟାସ ଅଛି ତାକୁ ସବୁ ଦୂରେଇ ଦିଅନ୍ତୁ, ବ୍ୟାୟାମ କରନ୍ତୁ, ଦେଖିବେ ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହବ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଯଦି ଆମେ ଏବେ ଦେଖିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଆଜି ଆପଣ କଠିନ ପରିଶ୍ରମ କରନ୍ତୁ, ଯାହା ଚାହିଁବେ ଆପଣଙ୍କୁ ମିଳିପାରିବ। ଆପଣଙ୍କ ପାଖରେ ବହୁତ ପାୱାର ବି ଆଜି ରହିବ, ଏନର୍ଜି ରହିବେ। ଯାହା ଚାହିଁବେ ଆପଣ ତାହା କରିପାରିବେ ଏବଂ ଏହା ଆପଣଙ୍କୁ ସଫଳତା ବି ଦେବ। ଯାହା ଆପଣଙ୍କ ସ୍ୱପ୍ନ ଥିଲା, ବର୍ତ୍ତମାନ ଠିକ ସମୟ ତାକୁ ବାସ୍ତବରେ ପରିଣତ କରନ୍ତୁ। ବର୍ତ୍ତମାନ ଆପଣ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରି କାମ କରନ୍ତୁ। କାହାରି କଥା ଭାବନ୍ତୁ ନାହିଁ, କାରଣ ଆଜି ଆପଣଙ୍କ ପାଖରେ ବହୁତ ସମ୍ବଳ ରହିବ, ଏ କାର୍ଡ କହୁଛି। ମନି, କ୍ୟାରିୟର, ବ୍ୟବସାୟ କଥା ମୁଁ ଯଦି କହିବି, ମୋର ପ୍ରିୟ ସାଙ୍ଗସାଥିମାନେ, ବର୍ତ୍ତମାନ ଆପଣଙ୍କ ପାଖରେ ସବୁ ପାୱାର ରହିବ। କାମ ବହୁତ ଭଲ ରହିବ। ଆପଣ ଯାହା ଚାହିଁବେ ତାହା ମଧ୍ୟ ବହୁତ ସହଜରେ କରିପାରିବେ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ନିଶ୍ଚିତ ଭାବରେ କୌଣସି ସ୍ଥାନରୁ କିଛି ଅର୍ଥ ପ୍ରାପ୍ତି ହେବାର ଯୋଗ ଅଛି। ନିଶ୍ଚିତ ଭାବରେ କେହି ଆପଣଙ୍କ ହାତକୁ କିଛି ଟଙ୍କା ବି ଦେଇପାରେ, ପାୱାର ରହିବ। କଠିନ ପରିଶ୍ରମ ଜାରି ରଖନ୍ତୁ। ଭଲ ପୋଜିସନରେ ଅଛନ୍ତି, ତେବେ ଆପଣଙ୍କ କଠିନ ପରିଶ୍ରମ ପାଇଁ ନିଶ୍ଚିତ ଭାବରେ କିଛି ସରପ୍ରାଇଜ ରହିଛି। ଆତ୍ମବିଶ୍ୱାସୀ ରହିବେ, ଆପଣଙ୍କ ପାଖରେ ଲୋକ ଆପଣଙ୍କୁ ସପୋର୍ଟ କରିବେ। ଫାଇନାନ୍ସିଆଲ କଣ୍ଡିସନ ବର୍ତ୍ତମାନ ଭଲ ଆଜି ପାଇଁ ରହିବ। ଏକ୍ସଟ୍ରା ପଇସା ଇନକମ୍ କରିବାର ସୋର୍ସ ବି ମଧ୍ୟ ଦେଖାଯିବ। ସମସ୍ୟା ଯାହା ରହିଛି ସ୍ୱାସ୍ଥ୍ୟ ପ୍ରତି, ସ୍ୱାସ୍ଥ୍ୟର ସୁଧାର ଆସିବ, ନଚେତ୍ ସ୍ୱାସ୍ଥ୍ୟ ବି ଭଲ ରହିବ। ଲଭ୍ ରିଲେସନ କଥା କହିଲେ, ଲଭ୍ ରିଲେସନରେ ବହୁତ ଭଲ ରହିବ, ସମ୍ପର୍କ ଆଗକୁ ବଢ଼ିବ। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣଙ୍କର ଏ ମେଜିସିଆନ କାର୍ଡ, ରାତାରାତି କିଛି ନା କିଛି ସିଚୁଏସନ ପରିବର୍ତ୍ତନ ହେବ, ଯାହାକି ଆପଣଙ୍କୁ ଖୁସି ଏବଂ ଅନୁଭବ କରିବାର ଦିନ ରହିବ। ଏନ୍ଜୟ ବି ମଧ୍ୟ କରିବେ, ଅର୍ଥ ବି କିଛି ପ୍ରାପ୍ତି ଯୋଗ ରହିଛି, ଦିନ ଭଲ ଅଛି। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଇଏ ରାହୁଙ୍କର କାର୍ଡ ଆସିଛି ଆପଣଙ୍କର। ଇଏ ପଜିଟିଭ କାର୍ଡ ଅଛି। ଆପଣଙ୍କ ପାଖରେ ଧନ, ଦୌଲତ, ମାନ, ମର୍ଯ୍ୟାଦା, ଆଇଡିଆ, ବୁଦ୍ଧି ଏସବୁ ରହିବ। ଆପଣ ଯଦି ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନଙ୍କୁ ଦେଖିବି, ଆଜି ଆପଣ କୌଣସି ପରିସ୍ଥିତିକୁ ଭାବି ଚିନ୍ତି ହ୍ୟାଣ୍ଡେଲ କରିବେ। ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ, କାର୍ଯ୍ୟରେ ସିଦ୍ଧି ମିଳିବ, କ୍ୟାରିୟରରେ ବହୁତ ଭଲ ଦିନ ଅଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ତେବେ ଆଜି ଆପଣ ବିଶ୍ରାମ ନିଅନ୍ତୁ ଏବଂ ଆରାମ କରନ୍ତୁ, ଠିକ୍ ହେଇଯିବ। ଆଜି ପାଇଁ ଦିନ ବହୁତ ସୁନ୍ଦର ଦିନ ଅଛି। ଏ କୁଇନ୍ ଅଫ୍ ପେଣ୍ଟିକଲ୍ସ, ଇଏ ସୁନ୍ଦର କାର୍ଡ। ତେଣୁ ଆପଣଙ୍କର ଅନେକ କିଛି କାର୍ଯ୍ୟ ଆଜି ସଫଳ ହେବ, ସିଦ୍ଧି ହେବ। କିଛି ବି ଅର୍ଥ ଆପଣଙ୍କ ହାତକୁ ବି କୌଣସି ବାଟରୁ ବି ଆସିବାର ସୂଚନା ବି ମଧ୍ୟ ରହୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ ବହୁତ ବଢ଼ିଆ ରହିବ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ, ମନ ହାଲୁକା ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ ନିଶ୍ଚିତ ଭାବରେ କରିବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଆପଣ ବହୁତ ଶକ୍ତିଶାଳୀ। ଆପଣଙ୍କ ପାଖରେ ବହୁତ ଶକ୍ତି ରହିଲା ପରି ଜଣାଯାଉଛି। କାହା ଉପରେ ବାଜି ମାରିଲା ପରି ଆପଣ ଆଜି ଜଣାଯାଉଛି। ଲୋକମାନଙ୍କ ପାଇଁ କିଛି ଭଲ ଭାବିବେ। ବହୁତ ଟ୍ୟାଲେଣ୍ଟ ଆପଣ, ଯାହାକି ଲୋକମାନଙ୍କ ପାଇଁ କରନ୍ତି। ଆପଣ ସର୍ବଦା ସବୁ କାର୍ଯ୍ୟ କରିବାକୁ ଆଜି ପ୍ରସ୍ତୁତ ହେବେ। ଆପଣ ଦୂରଯାତ୍ରା କରିବାର ଯୋଗ ବି ମଧ୍ୟ କହୁଛି। କୁଆଡ଼େ ଆପଣ ଆଜି ଯାଇପାରନ୍ତି। ପ୍ରାୟ ଆଜି ସମସ୍ତଙ୍କୁ ସହ ସୁସମ୍ପର୍କ ରହିବ। ଇଏ ପଜିଟିଭ କାର୍ଡ଼ ଅଛି, ଏ ସୁନ୍ଦର କାର୍ଡ଼ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ଭଲ ରହିବ, ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ, ଲଭ୍ ପାର୍ଟନରଙ୍କ ସହ ପାଖ ଆଖକୁ ବୁଲିବାକୁ ଯାଇପାରନ୍ତି। ବ୍ୟବସାୟୀ ମାନେ କିଛି ମାଲପତ୍ର କିଣାକିଣି ପ୍ରାୟ କରିପାରନ୍ତି। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭଲ ଦିନ ଅଛି। ତେଣୁ ମୋର ପ୍ରିୟ କନ୍ୟା ରାଶି, ଆଜି ଦେହ ପାଇଁ ଟିକେ କେୟାରଫୁଲ ରହିବେ, ଦେହର ଯତ୍ନ ନେବେ। କାରଣ ଆଜି ପ୍ରାୟ ଆପଣଙ୍କ ଶରୀର ପୀଡ଼ା କିଛି ହେଇପାରେ, ଶରୀର କିଛି କଷ୍ଟ ହେଇପାରେ, ମନରେ କିଛି ଆଘାତ ବି ଆପଣଙ୍କୁ ଏମିତି ହେଇପାରେ କିମ୍ବା ଦେହ ଖରାପ ହେଇପାରେ। ଏସବୁ ପ୍ରତି ଆଜି କେୟାରଫୁଲ ରହିବେ। ଯାନବାହନ ପ୍ରତି ଟିକେ କ୍ଲିୟର ରହିବେ। ଦୂରଯାତ୍ରା ଯଦି କରୁଛନ୍ତି, ଦେଖି ଚାହିଁକି ଗତାଗତ କରନ୍ତୁ। କାରଣ ଆଜି ଶରୀର ଉପରେ କିଛି ପ୍ରେସର, କିଛି ପୀଡ଼ା ଏମିତି ଅନୁଭବ ହେବାର ଯୋଗ ମଧ୍ୟ କହୁଛି। ତେଣୁ ଆପଣ ଆଜି କେୟାରଫୁଲ ରହିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଆଜି ଆପଣ ଆପଣଙ୍କ ଭିତରେ ଥିବା ଯୋଉ ଗୋଟେ ସ୍ୱତନ୍ତ୍ର ଅହଙ୍କାର ଯୋଉ ସୃଷ୍ଟି ହେଉଛି, ତାକୁ ଆପଣ ଆଜି ମନ ଭିତରୁ କାଢ଼ିକି ବାହାର କରିଦିଅନ୍ତୁ। ଆପଣଙ୍କ ପାଖାପାଖି ଥିବା ଦ୍ରବ୍ୟ ପଜିଟିଭ ଭାବରେ କାମ କରିବ। ଆପଣଙ୍କ ହେବାକୁ ଥିବା କାର୍ଯ୍ୟ ଭଲ ହେବାର ରାସ୍ତା ଖୋଲିଯିବ। ନହେଲେ କାର୍ଯ୍ୟ ବିଗିଡ଼ି ଯିବାର ସମ୍ଭାବନା ବି କିଛି ରହିଯାଉଛି। ସତର୍କ ରୁହନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ସାମାନ୍ୟ ବିଶୃଙ୍ଖଳିତ ରହିପାରେ। ଲଭ୍ ରିଲେସନରେ ଗ୍ରେଭ୍ ରଖନ୍ତୁ ନାହିଁ। ବ୍ୟବସାୟୀ ମାନେ ମଧ୍ୟମ ଧରଣର ବ୍ୟବସାୟ କରନ୍ତୁ ଓ ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ନିଶ୍ଚିତ ଭାବରେ ଆଗ୍ରହୀ ରହିବେ। ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣ କାର୍ଯ୍ୟରେ ଆଜି କିଛି କାରଣ ପାଇଁ ବିଳମ୍ବ, ହାନି ଏମିତି ବି ଘଟିପାରେ। ଏ ମଙ୍ଗଳଙ୍କର କାର୍ଡ଼ ଅଛି। ଆପଣଙ୍କର ନିଜର ଭାବ ପ୍ରବଣତା କାରଣରୁ ସବୁବେଳେ ଚିନ୍ତିତ ରହିବା। ଆପଣଙ୍କ ଅହଂଭାବ କେବେ ବି ସାଟିସ୍ଫାଏଡ୍ ହେଉନାହିଁ, ଯାହାଦ୍ୱାରା ଆପଣ ସବୁବେଳେ ଚିନ୍ତାମଗ୍ନ ରହୁଛନ୍ତି, ସବୁବେଳେ ଉଦାସ ରହୁଛନ୍ତି। ଆପଣ ଜୀବନରେ କୌଣସି ନା କୌଣସି ଜିନିଷର ଅଭାବ ଟିକେ ରହିଯାଉଛି। ତେଣୁ ଆଜି ବି ମଧ୍ୟ ଏ କାର୍ଡ଼ ଆସିଛି ଯେ ଆପଣଙ୍କୁ କୌଣସି କାର୍ଯ୍ୟରେ ବାଧାପ୍ରାପ୍ତ ହେଇପାରେ, କୌଣସି କାର୍ଯ୍ୟ ହାନି ହେଇପାରେ। ପ୍ରାୟ କୌଣସି କାର୍ଯ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ସେମିତି ଜଣାଯାଉଛି। କୌଣସି ନା କୌଣସି ବାଧା ଉପୁଜି ପାରେ। ତଥାପି ଦିନ କିନ୍ତୁ ଭଲ ଅଛି। କିନ୍ତୁ ମନ ଭିତରେ ଏ ଅହଂ ଭାବ ପାଇଁ ପ୍ରାୟ ନେଗେଟିଭ କାର୍ଯ୍ୟକ୍ରମ ଗୁଡ଼ାକ ପ୍ରବେଶ କରୁଛି। ଏ ଅହଙ୍କାର, ଏ ଅହଂ ଭାବକୁ ଯଦି ଆପଣ ତ୍ୟାଗ କରୁଛନ୍ତି, ଆଉ ପଜିଟିଭ ଭାବରେ ପ୍ରତ୍ୟେକ ଜିନିଷ କାମ ନିଶ୍ଚିତ କରିବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଆପଣଙ୍କର ଆଜି ଘାତ ଚନ୍ଦ୍ର ଅଛି। ଆଜି ଆପଣଙ୍କ ପାଖରେ ଅର୍ଥ ରହିପାରେ। ଯଦି ବି କିଛି ଅର୍ଥ ଅଛି, ଆବଶ୍ୟକତା ଲୋକଙ୍କୁ ଆପଣ ସାହାଯ୍ୟ କରନ୍ତୁ। ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏ ଆଶୀର୍ବାଦ ଆପଣଙ୍କର ଭବିଷ୍ୟତ ପାଇଁ ଉଜ୍ଜଳମୟ ରହିବ। ଯେଉଁମାନଙ୍କର ବେଶୀ ଅର୍ଥ ଅଛି, ସେମାନେ କୌଣସି କର୍ମସଂସ୍ଥାକୁ କିମ୍ବା ଅନାଥ ଆଶ୍ରମ ହଉ କିମ୍ବା କୌଣସି କର୍ମସଂସ୍ଥାକୁ ସେମାନେ ସାହାଯ୍ୟ କରିପାରିବେ, ବୃଦ୍ଧା ଆଶ୍ରମକୁ ସାହାଯ୍ୟ କରିପାରିବେ। ଇଏ ପଜିଟିଭ କାର୍ଡ଼ ଅଛି ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି। ଭଲ ଦିନ, ଭଲ କାମ କରନ୍ତୁ, ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ ଉତ୍ତମ ରହିବ। ବ୍ୟବସାୟୀ ମାନେ ଅନ୍ୟାୟ କିନ୍ତୁ କରିବେ ନାହିଁ। ଛାତ୍ରଛାତ୍ରୀମାନେ ଖୁସି ନିଶ୍ଚିତ ଭାବରେ ରହିବେ। ହେଲେ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଘାତଚନ୍ଦ୍ର ଥିବାରୁ ଆପଣ ଟିକେ ଜଗି ରଖି ଚାଲିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, ଆପଣଙ୍କ ଜୀବନର କୌଣସି ବ୍ୟକ୍ତି ଆଜି ଭେଟ ହେଇପାରନ୍ତି, ଯିଏକି ଆପଣଙ୍କୁ ସହାୟତାର ହାତ ବଢ଼େଇ ପାରନ୍ତି, ସାହାଯ୍ୟ ବି କରିପାରନ୍ତି। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆପଣଙ୍କ ଭିତରେ ଆଜି ଅସହଯୋଗ, ମାନେ ଗୋଟେ ଯେମିତି ଅସହଯୋଗ ଯାହାକୁ କହନ୍ତି, ସେମିତି ଆପଣଙ୍କ ମନ ଭିତରେ ଆଜି ଆସିବ ଏବଂ କାହାରି ସହିତ ଏମିତି ବି ମଧ୍ୟ ସମସ୍ୟା ସାମ୍ନାସାମ୍ନି କରିବାକୁ ପଡ଼ିପାରେ। ତେଣୁ ବହୁତ ଷ୍ଟ୍ରଙ୍ଗ ବି ଆପଣ ରହିବେ। ଲଭ୍ ରିଲେସନ୍, ଆପଣଙ୍କୁ କେହି ମହିଳା, ଆପଣଙ୍କ ବନ୍ଧୁ କେହି ବି ଆପଣଙ୍କୁ ସାହାଯ୍ୟ କରିପାରିବେ। ମନି ଏବଂ କ୍ୟାରିୟର କ୍ଷେତ୍ରରେ ଆପଣଙ୍କର କୌଣସି ବ୍ୟକ୍ତିଙ୍କ ଠାରୁ ସପୋର୍ଟ ଆଜି ମିଳିବାର ଯୋଗ ରହୁଛି। ଗାଇଡାନ୍ସ ମିଳିଯାଇପାରେ। ଚାକିରିରେ ହଉ ବା ବ୍ୟବସାୟ ହଉ, ଫାଇନାନ୍ସିଆଲ କ୍ଷେତ୍ରରେ କୌଣସି ମାତୃସ୍ଥାନୀୟ ମହିଳାଙ୍କ ଠାରୁ ଉପଦେଶ ନେବା ଆବଶ୍ୟକ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଖରାପ ରହିବ। ଉପଯୁକ୍ତ ଚିକିତ୍ସା ଆପଣ କରନ୍ତୁ, ଦେଖିବେ ସ୍ୱାସ୍ଥ୍ୟ ଠିକ୍ ଠାକ୍ ହେଇଯିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଆଜି ଆପଣ ଯଦି ମୁଁ କହିବି, ମୋର ପ୍ରିୟ ମକର ରାଶି, ମନ ଭିତରେ କୌଣସି କଷ୍ଟ ରହିବ। ଅସନ୍ତୋଷ ରହିବ। କୌଣସି କଥାକୁ ନେଇକି ମନ ଭିତରେ ଅବସେସ୍ ରହିବ, ମାନେ ଅସନ୍ତୁଷ୍ଟ ରହିବେ, ବର୍ଡନ ରହିବ। ଆପଣ କୌଣସି ଖରାପ ସ୍ୱପ୍ନ ଦେଖିପାରନ୍ତି, ଡରିପାରନ୍ତି କିମ୍ବା ନେଗେଟିଭ କଥା କିଛି ମୁଣ୍ଡ ଭିତରେ ପଶିପାରେ। କିନ୍ତୁ ଏ କାର୍ଡ଼ ନେଗେଟିଭ କାର୍ଡ଼ ନୁହେଁ। ପରିସ୍ଥିତି ଏତେ ବି ଖରାପ ନୁହଁ। କିନ୍ତୁ ଯେହେତୁ ଆପଣଙ୍କ ଚାରିପାଖରେ କିଛି ଖରାପ ବାତାବରଣ ସୃଷ୍ଟି ହେଉଛି, ସେଥିପାଇଁ ଆପଣଙ୍କୁ ଏଭଳି ସବୁ ଲାଗୁଛି। ଲଭ୍ ରିଲେସନରେ ବର୍ତ୍ତମାନ କୌଣସି ଖୁସି ଆଜି ଆସିନପାରେ। ସମସ୍ୟା କିଛି ଚାଲିବାର ଯୋଗ ହୋଇପାରେ। ବହୁତ ଭଲ, ମାନେ ମନରେ ବହୁତ ଯନ୍ତ୍ରଣା କିଛି ରହିଯାଇଛି। ଆଉ ଯଦି ଯେଉଁ ଭାଇ ଭଉଣୀମାନେ ସିଙ୍ଗଲ ଅଛନ୍ତି, ତେବେ ଏବେ ବି ଆପଣ ଅତୀତର କଥାକୁ, କିଛି ଘଟିଥିବା କଥାକୁ ଧରିକି ବସନ୍ତୁ ନାହିଁ। ଅତୀତର କଥାକୁ ଭାବନ୍ତୁ ନାହିଁ। ଆଗକୁ ବଢ଼ି ଚାଲନ୍ତୁ, ଭଲ ନିଶ୍ଚିତ ରହିବ। ମନି ଏବଂ କ୍ୟାରିୟର କ୍ଷେତ୍ରରେ, ଆପଣଙ୍କ ଚାକିରିରେ ଯେଉଁ ଆପଣ ଖୁସି ନାହାନ୍ତି, ଯେଉଁ ଓଭରଲୋଡ଼ରେ ରହୁଛନ୍ତି, ଥକାପଣ ଯେଉଁ ଆପଣଙ୍କୁ ଲାଗୁଛି, ଚିଡ଼ଚିଡ଼ା ଭାବ ଯେଉଁ ଲାଗୁଛି, ଏସବୁ ନିଶ୍ଚିତ ଭାବରେ ରହିଛି ଆପଣଙ୍କର ଏଇ ନେଗେଟିଭ ଭାବନା ପାଇଁ। ବ୍ୟବସାୟ କ୍ଷେତ୍ରରେ କାମ ପ୍ରେସର ରହିବ। ଫାଇନାନ୍ସିଆଲ କ୍ଷେତ୍ରରେ ଅଧିକ ଚିନ୍ତିତ ରହିଲା ପରି ଲାଗୁଛି। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଅଧିକ ଚିନ୍ତା ନ କରି ଆପଣ ଅର୍ଥକୁ ମ୍ୟାନେଜ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ରୋଗ ଦେଖାଇ, ଯଦି ରୋଗ ହେଇଛି, ଡାକ୍ତରଙ୍କୁ ଦେଖାଇ ତାର ଟ୍ରିଟମେଣ୍ଟ କରନ୍ତୁ। ଚିନ୍ତାଗ୍ରସ୍ତ ଟିକେ ରହିପାରନ୍ତି। ପ୍ରାଣାୟାମ କରନ୍ତୁ। ମାନେ କହିବାକୁ ଗଲେ ସ୍ପିରିଚୁଆଲ ଗାଇଡ୍ ଫଲୋ କରନ୍ତୁ। ଦେଖିବେ, ଦିନ ନିଶ୍ଚିତ ଭାବରେ ଭଲ ରହିବ। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଯେହେତୁ ଆଜି ଆପଣଙ୍କର ଆତ୍ମା ଅସନ୍ତୁଷ୍ଟ ହୋଇପାରେ, ମନ ବି ଅସନ୍ତୁଷ୍ଟ ରହିପାରେ, କୌଣସି କାର୍ଯ୍ୟରେ ଆପଣଙ୍କର ବିଜୟ ଲାଭ ହେବାର ସେମିତି କିଛି ଜଣାଯାଉନି। କିନ୍ତୁ ଏଇ ମକର ରାଶି ବ୍ୟକ୍ତିଙ୍କ କଥା ମୁଁ କହିବି। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଯଦି ଏଠି ମୁଁ ମାଙ୍ଗଳିକ ଦୋଷରୁ ଏଭଳି କୁପ୍ରଭାବ ଯଦି ପଡ଼ୁଥାଏ, ତାର ମଧ୍ୟ ମୁଁ ଆପଣଙ୍କୁ କହୁଛି, ତାର ପ୍ରତିକାର ଆପଣ କରିପାରିବେ ଏବଂ ସହଜ ପ୍ରତିକାର ମଧ୍ୟ କରିପାରିବେ। ଦେଖନ୍ତୁ, ମଙ୍ଗଳ ଯଦି ଲଗ୍ନରେ ରହୁଥିବ, ସମସ୍ତ ପ୍ରକାର ଅମଙ୍ଗଳ ଆପଣଙ୍କ ଦେହରେ ଚାଲୁଥିବ। ଆଉ ଲଗ୍ନ ସ୍ଥାନରେ ମଙ୍ଗଳ ଥିଲେ କିମ୍ବା ମଙ୍ଗଳକୁ ଅର୍ଥାତ ଲଗ୍ନ ଦୃଷ୍ଟି ପଡୁଥିଲେ, ମଣିଷ ଭାରି ଜିଦିଖୋର ପ୍ରକୃତି ରହିଥାନ୍ତି। ନିଜର ଭୁଲ ହଉ, ଠିକ ହଉ, ସେ ନିଜ ଜିଦିକୁ ସଦାବେଳେ ବଜାୟ ରଖିଥାନ୍ତି। ଏତେ ଜିଦି, ଏତେ ଜିଦି ମଣିଷକୁ ସର୍ବନାଶ କରିଦିଏ। ଜିଦି ମଣିଷକୁ କୁବାଟକୁ କରିଦିଏ। ଜିଦି ମଣିଷକୁ ଲାଇଫ ବର୍ବାଦ କରିଦିଏ। ତେଣୁ ଏସବୁ ଯଦି ରହୁଛି, ତାହେଲେ ଜାଣିବେ ଯେ ମଙ୍ଗଳ ଆପଣଙ୍କର ନିଶ୍ଚିତ ଲଗ୍ନରେ ଦୃଷ୍ଟି ଦେଇଛନ୍ତି ବା ରହୁଛନ୍ତି। ତେବେ ଯଦି ଚତୁର୍ଥ ସ୍ଥାନ ତ ମଙ୍ଗଳ ମଧ୍ୟ ଦେଖିବା, ସମସ୍ତ ପ୍ରକାର ମଙ୍ଗଳ ଦୋଷର କାରଣ ମଧ୍ୟ ହୋଇଥାନ୍ତି। ଚତୁର୍ଥ ସ୍ଥାନରେ ମଙ୍ଗଳଙ୍କର ଥିଲେ ବା ଦୃଷ୍ଟି ରହିଲେ, ପ୍ରତିଦିନ ଆବଶ୍ୟକତା ଯେତେ ରୋଜଗାର କରୁଥିବେ, ଯେତେ ଆବଶ୍ୟକ ଜିନିଷ ପାଉଥିବେ, ସବୁ ଅଳ୍ପ ଅନୁଭବ ହଉଥିବ, ଆଉ ମନ ବୁଝୁନଥିବ। ଏମିତି ଭାବ ଯଦି ହଉଥାଏ ମଧ୍ୟ ଜାଣିବେ। ଆଉ ଯଦି ଜାୟା ସ୍ଥାନ କଥା କହିବି, ମଙ୍ଗଳଙ୍କର ଅବସ୍ଥାପନ ଯୋଉ ହଉଛି, ଏ ଦୃଷ୍ଟିରେ ଦେଖିଲେ ଯଦି ଜାୟା ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାପନ ରହୁଥାଏ, ତାହେଲେ କଣ ହବ ନା ପାରିବାରିକ ଅଶାନ୍ତି, ଝୁଟ ଝମେଲା ଲାଗି ରହିବ। ପ୍ରତି ସମୟରେ ଆପଣଙ୍କର ଜୀବନରେ ଝଡ଼ ସୃଷ୍ଟି ହବ। ପତି ପତ୍ନୀ ମାନଙ୍କ ସହିତ ମାନ ମତାନ୍ତର ହବ, ଯାହାକି ଆପଣଙ୍କୁ ଶାନ୍ତି କେବେ ମିଳିବ ନାହିଁ। ଆଉ ଯଦି ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାପନ ହଉଥାଏ, ତାହେଲେ ମନୁଷ୍ୟ ବହୁତ ଚିନ୍ତା କରିଥାଏ, ଜୀବନରେ ବହୁତ ଦୁଃଖ ଭୋଗକୁ ଭୋଗିବାକୁ ପଡ଼ିଥାଏ। ଦ୍ୱାଦଶ ସ୍ଥାନରେ ଯଦି ମଙ୍ଗଳଙ୍କର ଅବସ୍ଥାପନ ହେଉଛି, ଏ ଦୃଷ୍ଟିରୁ ମନରେ ଚିନ୍ତା ଅଧିକ ହୋଇଥାଏ, ଅନେକ ଦୁଃଖ ଭରିକି ରହିଥାଏ ଆଉ କେବେ ବି ନିଜର ଖୁସି ନିଜକୁ ପ୍ରାପ୍ତି ହେଇନଥାଏ। ତେଣୁ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଯଦି ମଙ୍ଗଳଙ୍କର କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି, ତାହେଲେ ମକର ରାଶିସ୍ଥ ମଙ୍ଗଳ ମକର ରାଶିରେ ଥିଲେ ମିଥ୍ୟା କହିବ ନାହିଁ, କେବେ ମିଥ୍ୟା ସାକ୍ଷୀ ଦେବ ନାହିଁ, କାହାରିଠାରୁ କୌଣସି ଦାନ ନେବ ନାହିଁ, ମଦ୍ୟପାନ କେବେ କରିବ ନାହିଁ, ବଞ୍ଚିଥିବା ଯାଏ ଆମିଷ ଖାଇବ ନାହିଁ। ଏସବୁ ଯଦି ଆପଣ ମାନୁଛନ୍ତି, ଆପଣଙ୍କର ଅନେକ ସମସ୍ୟାରୁ ଆପଣ ମଧ୍ୟ ନିଶ୍ଚିତ ଭାବରେ ପାରି ହେବେ। ଆପଣଙ୍କୁ ଅନେକ କାର୍ଯ୍ୟ ମଧ୍ୟ ସିଦ୍ଧିପ୍ରାପ୍ତ ହେବ। ଆଉ ଯଦି ଦକ୍ଷିଣ ଦିଗକୁ ଥିବା ଘରର କୋଠରୀରେ କେବେ ବି ଶୋଇବ ନାହିଁ। ପ୍ରତି ମାସରେ ଗୋଟିଏ ଦିନ ମାଙ୍କଡ଼ମାନଙ୍କୁ ଗୁଡ଼ କିମ୍ବା ସୋଲା ଖାଇବାକୁ ଦେବା ଆବଶ୍ୟକ। କିମ୍ବା ମକର ରାଶି ମଙ୍ଗଳ ସପ୍ତମରେ ଥିଲେ ମଦ୍ୟପାନ କେବେ ବି କରିବ ନାହିଁ, କେବେ ହେଲେ ମଧ୍ୟ ଆମିଷ ଭୋଜନ କରିବ ନାହିଁ। ଭାଇର ସନ୍ତାନମାନଙ୍କୁ ସ୍ନେହ କରିବ। ଘରକୁ ଆସିଥିବା ଅତିଥିମାନଙ୍କୁ ମିଠା ଖାଇବା ପାଇଁ ଦେବା ପାଇଁ ଚେଷ୍ଟା କରିବ। ଇଏ ସବୁ କଲେ ଆପଣଙ୍କର ନିଶ୍ଚିତ ଭାବରେ ସପ୍ତମ ମଙ୍ଗଳ ମଧ୍ୟ ସନ୍ତୁଷ୍ଟି ହୋଇଥାନ୍ତି। ମକର ରାଶିସ୍ଥ ମଙ୍ଗଳ ଯଦି ଅଷ୍ଟମରେ ରହିଲା, ବିଧବା ସ୍ତ୍ରୀମାନଙ୍କୁ ସଦାବେଳେ ସାହାଯ୍ୟ କରିବ। କଣା କାଳିଆ, ନିସନ୍ତାନ ବ୍ୟକ୍ତିଙ୍କ ସହିତ କେବେ ବି ସମ୍ପର୍କ ରଖିବ ନାହିଁ। ମନେ ରଖନ୍ତୁ, ମୋର ପ୍ରିୟ ସାଙ୍ଗସାଥି ଭାଇ ଭଉଣୀ, ମକର ରାଶି ଗୁରୁଜନ ଯେଉଁମାନେ ଅଛନ୍ତି, ସମସ୍ତେ ଜାଣିବା ଆବଶ୍ୟକ ଅଛି। ଏଇ ମକର ରାଶି ମଙ୍ଗଳ ଦ୍ୱାଦଶରେ ରହିଲେ ଦୁଧ ମିଶାଇ ହାଲୁଆ କରି, କ୍ଷୀରି କରି ଅନ୍ୟକୁ ଖୁଆଇବ। ମଦ୍ୟପାନ କରିବ ନାହିଁ, ଆମିଷ ଭୋଜନ କରିବ ନାହିଁ। ମାସେ 13 ଦିନ ଯାଏ ମାନେ ମଙ୍ଗଳବାର ଆରମ୍ଭ କରି ହନୁମାନ ଚାଳିଶା ପାଠ କରିବ। ତେବେ ଆପଣଙ୍କର ଦେଖିବେ, ଦିନ ଗୁଡ଼ିକ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଏହା ଭିତରୁ ଯେଉଁ ଜିନିଷଟା ଆପଣଙ୍କର ଯେମିତି ପ୍ରଭାବ ପକାଉଛି, ସେଇ ଅନୁସାରେ ଆପଣ ପ୍ରତିକାର ଆ ଭିତରୁ କିଛି ନା କିଛି କରିପାରିବେ। ସହଜ ସୂକ୍ଷ୍ମ ପ୍ରତିକାର ଅଛି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଇଏ ନେଗେଟିଭ କାର୍ଡ ଆସିଛି। ଏ କାର୍ଡ ଟେରୋ ଡେକ୍ର ସବୁଠୁ ବଡ଼ ନେଗେଟିଭ କାର୍ଡ। ଇଏ ଡେଭିଲ କାର୍ଡ। ଆପଣ ବହୁତ ପାୱାରଲେସ୍ ଆଜି ଅନୁଭବ କରିପାରନ୍ତି। ଆପଣଙ୍କ କଣ୍ଟ୍ରୋଲରେ କିଛି ଆଜି ରହିନପାରେ। ଆପଣଙ୍କ କଣ୍ଟ୍ରୋଲରେ କୌଣସି ଜିନିଷ ରହିବନି, ସେଥିରୁ ବାହାରି ଯାଆନ୍ତୁ। ଆଉ କେହି ଆପଣଙ୍କୁ ଖରାପ କହିପାରନ୍ତି, କ୍ରିଟିସାଇଜ କରିପାରନ୍ତି, ଲୋକେ ଆପଣଙ୍କୁ ଠକି ପାରନ୍ତି। କୌଣସି ଜିନିଷକୁ ଦରକାରରୁ ଅଧିକ ବ୍ୟବହାର କରନ୍ତୁ ନାହିଁ। ମନି, କ୍ୟାରିୟର କଥା କହିଲେ, ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଚାକିରି କ୍ଷେତ୍ରରେ ଆପଣ ଜମା ବି ଖୁସି ରହିପାରିବେନି। ଆପଣଙ୍କୁ ଲାଗିବ କି ଆପଣ ଫସି ଯାଇଛନ୍ତି। କାମ ବ୍ୟବସାୟ ନେଇ ଖରାପ ଭାବନା ମନକୁ ଆସିବ। ସମସ୍ତଙ୍କ ସାଥିରେ ମିଶିବା ଭଲ ନୁହଁ। ଭାବି ଚିନ୍ତା କରି କାହା ସହିତ। ସହିତ ନିଜ କଥା ସେୟାର କରନ୍ତୁ। ପଇସାକୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ପଇସା ଉପରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ କଥା ମୁଁ ଯଦି କହିବି, ଚିନ୍ତାଗ୍ରସ୍ତ ରହିବେ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା ଆବଶ୍ୟକ ଅଛି। ଖରାପ ଭାବନା ମନକୁ ଆସୁଛି, ଯାହାଦ୍ୱାରା କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ପ୍ରାଣାୟାମ କରନ୍ତୁ। ନିଜ ବିଷୟରେ ଖରାପ ଭାବନାକୁ ଭାବନ୍ତୁ ନାହିଁ କି ଖରାପ କଥା କେବେ କୁହନ୍ତୁ ନାହିଁ। ଲଭ୍ ରିଲେସନ କଥା କହିଲେ, ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଦୁଇ ଜଣଙ୍କ ଭିତରେ କେହି ଜଣେ ସମ୍ପର୍କରେ ରହିବାକୁ ହୁଏତ ଆଜି ନ ଚାହିଁପାରନ୍ତି। କିଛି କଳି ଝଗଡ଼ା ହେଇପାରେ କିମ୍ବା ରିଲେସନ କିଛି ଏପଟ ସେପଟ ହେଇପାରେ। ତେଣୁ ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଆଜି ସମ୍ମାନ ହାନି ହେବାର ଯୋଗ ଅଛି। ମାନ ସମ୍ମାନକୁ ଜଗିକି ରଖିବା ଆବଶ୍ୟକ ଅଛି। ଟିକେ ଟିକେ କଥାରେ ବା ଟିକେ ଟିକେ କ୍ରୋଧାନ୍ୱିତରେ ଆପଣଙ୍କର ସମ୍ମାନ ଉପରେ କିଛି ଆଞ୍ଚ ଆସିପାରେ। ତେଣୁ ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଘର ପରିବାର ଦାମ୍ପତ୍ୟ ଜୀବନ ଅଶାନ୍ତି ଦେଖା ଦେଇପାରେ। ବାକ୍ ସଂଯମତା ରକ୍ଷା କରନ୍ତୁ। ଲଭ୍ ରିଲେସନ ଫାଟ ସୃଷ୍ଟି ହେଇପାରେ। ବ୍ୟବସାୟୀ ମାନେ ମନ୍ଥର ଗତି ଦେଇ ବ୍ୟବସାୟ କରିବେ। ଇଏ ନେଗେଟିଭ କାର୍ଡ ଅଟେ। ଏ କାର୍ଡକୁ ଟେରୋ ଡେକ୍ର ସବୁଠୁ ବଡ଼ ନେଗେଟିଭ ବୋଲି କୁହାଯାଏ। ଏ ଡେଭିଲର ମାନେ ଶୈତାନ, ଅର୍ଥାତ୍ ଦିମାଗ ଖରାପ ଚିତ୍ର ଆସୁଛି। ମାନସିକ ଟେନସନ, ଚିନ୍ତା ଲାଗି ରହିବ। ସମସ୍ତଙ୍କୁ ନିଜ ଆୟତ୍ତ ରଖିବାକୁ ଆପଣ ଚାହିଁବେ। ଏପରି ମନର ଭାବନା ତ୍ୟାଗ କରନ୍ତୁ। ଯେଉଁ କ୍ଷେତ୍ରରେ ଘାଣ୍ଟି ହେଉଛନ୍ତି, ତା ମଧ୍ୟରୁ ବାହାରି ଆସନ୍ତୁ। ଦେଖିବେ, ଆପଣଙ୍କର ଆଗକୁ ନିଶ୍ଚିତ ଭାବରେ ଭଲ ଦିନ ଆସିବ। ମୋର ପ୍ରିୟ କୁମ୍ଭରାଶି ଭାଇ ଭଉଣୀମାନେ, ଯଦି ମୁଁ ଏଇଠି ଗୋଟେ କଥା କହିବି, ମୋର ପ୍ରିୟ କୁମ୍ଭରାଶି ଭାଇ ଭଉଣୀମାନେ, ଯଦି ମନେ କରନ୍ତୁ ଲଗ୍ନରେ ମଙ୍ଗଳ ରହୁଛନ୍ତି, ମଙ୍ଗଳ କାରଣରୁ କିଛି ବି ଅମଙ୍ଗଳ ଯଦି ଆପଣଙ୍କର ହେଉଛି, ଆପଣ ଯଦି ଜାଣିପାରୁଛନ୍ତି, ତାହେଲେ ମୁଁ କହୁଛି ତାର ପ୍ରତିକାର ଏବଂ ମଙ୍ଗଳ କିପରି କୋଉଠି ରହିଲେ କ'ଣ ଅସୁବିଧା ହୁଏ, ମୁଁ ସେ ବିଷୟରେ ସଂକ୍ଷେପରେ ଆପଣଙ୍କୁ କହୁଛି। ସମୟ ହାତରେ ବହୁତ କମ୍ ଅଛି। ଯଦି ମଙ୍ଗଳ ଲଗ୍ନରେ ରହିଲେ, ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ସମସ୍ତ ପ୍ରକାର ମଙ୍ଗଳ ଦୋଷ ଲାଗୁ ହୋଇଥାଏ ଲଗ୍ନ ସ୍ଥାନରେ ମଙ୍ଗଳ ଥିଲେ। ମଙ୍ଗଳ ଅର୍ଥାତ ସବୁ ମାନେ ମଙ୍ଗଳକୁ ଅର୍ଥାତ ଲଗ୍ନକୁ ଯଦି ଦୃଷ୍ଟି ପଡୁଛି, ମନୁଷ୍ୟ ଜିଦଖୋର ପ୍ରକୃତିର ହୋଇଥାଏ। ଜିଦିରୁ ମଣିଷ ସର୍ବନାଶ ହୋଇଥାଏ। ଏ ଜିଦି ପାଇଁ ମଣିଷ ହଟହଟା ହେଇଥାଏ। ଜିଦି ପାଇଁ ମଣିଷ ମୃତ୍ୟୁବରଣ କରିଥାଏ। ତେଣୁ ଜିଦି ଖୋର ଯଦି ଆପଣ ରହୁଛନ୍ତି, ଭୁଲ ଥିଲେ ବି ଜିଦି, ଠିକ ଥିଲେ ବି ଜିଦି, ଏମିତି ଜିଦି ଯଦି ଆପଣଙ୍କ ଭିତରେ ରହୁଛି, ତାହେଲେ ଆପଣ ଅନୁଭବ କରନ୍ତୁ। କଣ୍ଟ୍ରୋଲ କରିବା ପାଇଁ ତାର ଯୋଉ ପ୍ରତିକାର ମୁଁ କହୁଛି ମଙ୍ଗଳଙ୍କର, ତା କଲେ ମଧ୍ୟ ତା ପରିବର୍ତ୍ତନ ଆସିବ। ଯଦି ଆମେ ଦେଖିବା, ଚତୁର୍ଥ ସ୍ଥାନ ମଙ୍ଗଳ ମଧ୍ୟ ସମସ୍ତ ପ୍ରକାର ମଙ୍ଗଳ ଦୋଷର କାରଣ ହୋଇଥାନ୍ତି। ଚତୁର୍ଥ ସ୍ଥାନରେ ମଙ୍ଗଳ ଥିଲେ ବା ଦୃଷ୍ଟି ରହିଲେ ପ୍ରତିଦିନ ଆବଶ୍ୟକ ଥିବା ବସ୍ତୁ ସ୍ୱଳ୍ପତା ଅନୁଭବ ହୋଇଥାଏ। ଜାୟା ସ୍ଥାନରେ ଯଦି ମଙ୍ଗଳ ରହୁଛି, ତାହେଲେ ସବୁବେଳେ ପ୍ରତି ମୁହୂର୍ତ୍ତରେ ପତି ପତ୍ନୀଙ୍କର ମତ ମତାନ୍ତର ହେଇପାରେ। ଝୁଟ ଝାମେଲା, ଟୁକ୍ ଟାକ୍, ପ୍ରତି ସମୟରେ ଅଶାନ୍ତି ଦେଖା ଦେଇପାରେ। ତେଣୁ ଦାମ୍ପତ୍ୟ ଜୀବନରେ ନିଶ୍ଚିତ ଭାବରେ ଝଡ଼ଝଞ୍ଜା ସୃଷ୍ଟି ହେଇପାରେ। ଏସବୁ ନ ହେବା ପାଇଁ ମୁଁ କେତେ ଗୁଡ଼ିଏ ପ୍ରତିକାର କହୁଛି। ଯେଉଁମାନଙ୍କର ହେଉଛି, ସେ ପ୍ରତିକାର ଆପଣ ଯୋଉଠି ସରଳ ଲାଗୁଛି, ସେ ପ୍ରତିକାର ଆପଣ କରିବେ। ଯଦି ଅଷ୍ଟମ ସ୍ଥାନରେ ମଙ୍ଗଳ ରହୁଛନ୍ତି, ତେବେ ଯଦି ବା ଦୃଷ୍ଟି ପଡୁଛି, ମନୁଷ୍ୟ ମନରେ ବହୁତ ପରିବାର ଚିନ୍ତା ଲାଗିଥାଏ। ଜୀବନର ବହୁତ ଦୁଃଖ କଷ୍ଟକୁ ଭୋଗ କରିବାକୁ ମଧ୍ୟ ପଡ଼େ। ଦ୍ୱାଦଶ ସ୍ଥାନର ମଙ୍ଗଳ ଅବସ୍ଥାପନ ହୋଇଥିଲେ କିମ୍ବା ଦୃଷ୍ଟି ପଡ଼ିଲେ ମନର ଚିନ୍ତା ଅଧିକ ହୋଇଥାଏ ଏବଂ ଅନେକ ଦୁଃଖ ବି ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ତେଣୁ ମୋର ପ୍ରିୟ କୁମ୍ଭରାଶି ଭାଇ ଭଉଣୀମାନେ, ଏଭଳି ସମସ୍ୟା ଆପଣଙ୍କ ଜୀବନରେ ନ ହେବା ପାଇଁ ମୁଁ ଉପାୟ କହୁଛି। କୁମ୍ଭରାଶିସ୍ଥ ମଙ୍ଗଳରେ ଯଦି ରହିଲେ, ତାହେଲେ କେବେ ବି ମିଥ୍ୟା କୁହନ୍ତୁ ନାହିଁ। କାହାରି ଠାରୁ ମାଗଣାରେ କିଛି ବି ନେବ ନାହିଁ। ଲାଲ ରଙ୍ଗର ବସ୍ତ୍ର ପ୍ରାୟ ସମୟରେ ପିନ୍ଧି ମାନେ ପରିଧାନ କରିବ। ମଦ କେବେ ପିଇବ ନାହିଁ। କୁମ୍ଭ ରାଶିସ୍ଥ ମଙ୍ଗଳ ଚତୁର୍ଥରେ ଥିଲେ 21 ଗୋଟି ମଙ୍ଗଳବାର ମହୁ, ଯାହାକି 21 ଗୋଟି ମଙ୍ଗଳବାର ମହୁ ସହିତ ସିନ୍ଦୁର ମିଶାଇ ସ୍ରୋତ ଥିବା ଜଳରେ ଭସାଇ ଦିଅନ୍ତୁ। ଦକ୍ଷିଣ ଦିଗକୁ ଥିବା ଦ୍ୱାର ଥିବା ଗୃହରେ କେବେ ଶୁଅନ୍ତୁ ନାହିଁ। କାହାରି ପ୍ରତି କୂଟ ବ୍ୟବହାର କରନ୍ତୁ ନାହିଁ। ମାଙ୍କର ସେବା କରନ୍ତୁ। ମାଙ୍କର ଆଦେଶ ମାନନ୍ତୁ। କୁମ୍ଭ ରାଶିସ୍ଥ ମଙ୍ଗଳ ଅଷ୍ଟମରେ ଯଦି ରହୁଛନ୍ତି, ଗହମ ସାତଟି, ମସୁର ସାତଟି, ଲାଲ ହଳଦୀ ବା ଲାଲ ହଲକି ପଥର, ଯୋଉଟାକୁ ହଲକି ପଥର ଗୋଟେ ମାଙ୍କିଡ଼ି କାକିଡ଼ି ନା କ'ଣ କି ପଥର ଗୋଟେ ଭାଇ ଭଉଣୀ ମାନେ କୁହାଯାଏ, ସେଇ ପଥର ଉପରେ ସିନ୍ଦୁର ଲଗାଇ ଲାଲ କପଡ଼ାରେ ସମସ୍ତ ଦ୍ରବ୍ୟକୁ ପୁଡ଼ିଆ ବାନ୍ଧି ଯେକୌଣସି ମଙ୍ଗଳବାର ଭାସି ଯାଉଥିବା ଜଳରେ ଭସେଇ ଦେବ। ଏହାକୁ 6 ମଙ୍ଗଳବାର କରିବାକୁ ପଡ଼ିବ। କଳା ଲୋକ, ଚନ୍ଦା ମୁଣ୍ଡିଆ ଠକୁ ବିଶ୍ୱାସ କେବେ କରିବ ନାହିଁ। ବିଧବା ସ୍ତ୍ରୀ ଲୋକଙ୍କ ସେବା କରି ସେମାନଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରିବ। ଏସବୁ କଲେ ଆପଣଙ୍କର ଏ ଯେଉଁ ଦୁଃଖ ଯନ୍ତ୍ରଣାରୁ ଆପଣଙ୍କୁ ତ୍ରାହି ବି ମଧ୍ୟ ମିଳିବ। ଯଦି କୁମ୍ଭ ରାଶିସ୍ଥ ମଙ୍ଗଳ ଦ୍ୱାଦଶରେ ରହିଲେ, ମାସେ 10 ଦିନ ପର୍ଯ୍ୟନ୍ତ ମଙ୍ଗଳାଙ୍କ ଠାରୁ ହନୁମାନ ମନ୍ଦିରରେ ଭୋଗ ଲଗେଇବ। ଆଉ ପ୍ରସାଦକୁ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦେବ। ମଦ ପିଇବ ନାହିଁ କି ମାଛ ମାଂସ ଖାଇବ ନାହିଁ। ତେବେ କଳଙ୍କି ଲାଗିଥିବା ଲୁହା, ତାକୁ ବି ମଧ୍ୟ ଘରେ ବିଶେଷ ଭାବରେ ରଖିବା ପାଇଁ ଚେଷ୍ଟା କରିବ ନାହିଁ। ଏସବୁ କଲେ ଆପଣଙ୍କର ଏମିତି ଝୁଟ ଝାମେଲା, ମନ ଦୁଃଖ ହେବା, ଅନେକ ଅଭାବ ଘଟଣା ବା ଅପୂରଣୀୟ ଘଟଣା ସେମିତି ରହିଯିବ। ତେଣୁ ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଏହାକୁ ପାଳନ କରିବେ ମୋର ଆଶା। ଭିତରୁ ଯୋଉଟା ଆପଣଙ୍କୁ ସରଳ ଲାଗୁଛି, ସେଇ ଗୋଟିଏ ଗୋଟିଏ କରନ୍ତୁ, କିଛି ବି ଅସୁବିଧା ନାହିଁ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଇଏ ପଜିଟିଭ କାର୍ଡ ଅଛି। ଏହାର ମାନେ ଆପଣଙ୍କର ସଫଳତା ଆପଣଙ୍କ ହାତ ମୁଠାରେ ଅଛି। ଆପଣଙ୍କର କାର୍ଯ୍ୟ ସଫଳ ହେବ, କୌଣସି ଦ୍ରବ୍ୟର ଲାଭ ହେବ। ଆପଣ ଜୀବନରେ କୌଣସି ପୁରୁଷ କିମ୍ବା କୌଣସି ଛୋଟ ପିଲା ଆସିବେ, ଯାହାଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟ ନିଶ୍ଚିତ ଭାବରେ ସିଦ୍ଧ ହେବ। ଆପଣଙ୍କୁ ଆଜି ସବୁଆଡ଼ୁ ଖ୍ୟାତି ମିଳିବ, ସଫଳତା ମିଳିବ, ଯାହାଦ୍ୱାରା ବହୁତ ପଜିଟିଭ ଆପଣ ଫିଲ୍ କରିବେ। ତେଣୁ ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ଆଦର ମିଳିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ, ସିଦ୍ଧି ହେବ, ସବୁ ଆଡ଼ୁ ଖ୍ୟାତି ସୁନାମ ମିଳିବ। ତେଣୁ ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। କିଛି ସ୍ୱପ୍ନ ପ୍ରାୟ ସାକାର ହେଲା ପରି ଲାଗୁଛି। ଲଭ୍ ରିଲେସନ ନୂଆ କିଛି ମୋଡ଼ ନେଇପାରେ। ବ୍ୟବସାୟ ମାନେ ଭଲ ଲାଭ ନିଶ୍ଚିତ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ନିଶ୍ଚିତ ଭାବରେ ମନ ପ୍ରାଣ ରଖିବେ। ତେଣୁ ମୋ କହିବା କଥା, ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଯଦି ଆପଣଙ୍କର ମଙ୍ଗଳ ଲଗ୍ନରେ ରହୁଛନ୍ତି, ସମସ୍ତ ପ୍ରକାର ମଙ୍ଗଳ ଦୋଷ ଉପଲବ୍ଧି ଯଦି ଆପଣଙ୍କୁ ହେଉଛି, ଲଗ୍ନ ସ୍ଥାନରେ ମଙ୍ଗଳ ରହିଲେ କ'ଣ ଉପଲବ୍ଧି ହେବ କିମ୍ବା ମଙ୍ଗଳକୁ ଅର୍ଥାତ ଲଗ୍ନ ଦୃଷ୍ଟି ପଡ଼ିଲେ କ'ଣ ହେବ, ସେ ବିଷୟରେ ଆପଣ ଜାଣନ୍ତୁ। ମଣିଷକୁ ସେତେବେଳେ ଜିଦି ତା ଭିତରେ ଅଧିକ ଆସିଥାଏ। ଭଲ କଥା ମନ୍ଦ କଥା କିଛି ବୁଝି ନାହିଁ, ନିଜ ଜିଦିର ନିଜ ଅଟଳ ରହିଥାଏ। ଏଭଳି ହେଲେ ଆପଣଙ୍କ ପାଇଁ ବହୁତ ଅସୁବିଧା ମଧ୍ୟ ଅଛି। ଚତୁର୍ଥ ସ୍ଥାନସ୍ଥ ମଙ୍ଗଳ ମଧ୍ୟ ସମସ୍ତ ପ୍ରକାର ମଙ୍ଗଳ ଦୋଷର କାରଣ ହୋଇଥାନ୍ତି। ଚତୁର୍ଥ ସ୍ଥାନର ମଙ୍ଗଳ ଥିଲେ ବା ଦୃଷ୍ଟି ପଡ଼ିଲେ ପ୍ରତିଦିନ ଆବଶ୍ୟକତା ବସ୍ତୁ ସ୍ୱଳ୍ପ ଭାବରେ ଆପଣଙ୍କ ଆଖି ଆଗକୁ ଆସିଥାଏ। ଯେତେ ଅର୍ଜନ କଲେ ପେଟକୁ ନିଅଣ୍ଟ ଲାଗିଥାଏ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ତାର ପ୍ରତିକାର ମୁଁ କହିଛି, ଆପଣ ଚାହିଁଲେ କରିପାରିବେ। ଯଦି ଜାୟା ସ୍ଥାନ କଥା ଦେଖିବା, ଜାୟା ସ୍ଥାନରେ ମଙ୍ଗଳ ଯଦି ଅବସ୍ଥାନ କରୁଛନ୍ତି ବା ମଙ୍ଗଳଙ୍କର ଦୃଷ୍ଟି ଯଦି ଜାୟା ସ୍ଥାନ ପଡୁଛି, ପାରିବାରିକ ଅଶାନ୍ତି ଦେଖାଦେବ। ତା ସହିତ ପରିବାର ତଥା ଦାମ୍ପତ୍ୟ ଜୀବନର ଝଡ଼ ସୃଷ୍ଟି ଦେଖାଦେଇପାରେ। ଇଏ ସବୁ ଆପଣଙ୍କ ଲାଇଫରେ ଆସିବାର ଯୋଗ ମଧ୍ୟ କହୁଛି। ଆଉ ଯଦି ଦ୍ୱାଦଶ ସ୍ଥାନରେ ମଙ୍ଗଳ ରହୁଛନ୍ତି, ତାହେଲେ କ'ଣ ହବ ନା ଜୀବନରେ ଅନେକ ଚିନ୍ତା ସହିତ ଅନେକ ଦୁଃଖ ଭୋଗ କରିବାକୁ ପଡ଼ିବ। ତେଣୁ ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ମୋର କହିବାର କଥା, ଯଦି କିଛି ଶୁଭ କରିବାକୁ ଚାହୁଁଛନ୍ତି, ମୁଁ କେତୋଟି ପ୍ରତିକାର କହୁଛି, ଆପଣମାନେ ନିଶ୍ଚିତ ଭାବରେ ତାକୁ ମାନିବାକୁ ପଡ଼ିବ। ମୀନରାଶି ତ ମଙ୍ଗଳ ଲଗ୍ନରେ ଥିଲେ ତାମ୍ର ପାତ୍ରରେ ଗୋଟିଏ ଲଙ୍କା, ମରିଚ, ମସୁର ଦାନା, 27 ଗୋଟି ଲାଲ ମନ୍ଦାର ଫୁଲ, ପାଞ୍ଚ ଗୋଟି ଭର୍ତ୍ତି କରି ପାତ୍ର ଗୋଟେ ମାନେ ପାତ୍ର ମୁଖରେ ଭଲ ଭାବରେ ଢାଙ୍କୁଣିଟେ ଦେଇଦେଇ ଉକ୍ତ ପାତ୍ରକୁ ଯେକୌଣସି ମଙ୍ଗଳବାର ଦିନ ନେଇ ସ୍ନାନ ପରେ ନିଜ ଘରର ଆଗରେ ପୋତିଦେବ। ମଦ ପିଇବ ନାହିଁ କିମ୍ବା ଆମିଷ ଖାଇବ ନାହିଁ, ମିଛ କହିବ ନାହିଁ କି ମିଥ୍ୟା ସାକ୍ଷୀ ଦେବ ନାହିଁ, କାହାରିଠାରୁ ମାଗଣାରେ ଦାନ ଗ୍ରହଣ କରିବ ନାହିଁ। ନିଜର ପକେଟରେ ସଦା ସର୍ବଦା ଲାଲ ରୁମାଲ ଖଣ୍ଡେ ରଖିବ। ଏସବୁ କାମ କଲେ ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ସିଦ୍ଧି ସଫଳ ମଧ୍ୟ ହେବ। ମୀନ ରାଶି ତ ଚତୁର୍ଥ ସ୍ଥାନରେ ମଙ୍ଗଳ ଥିଲେ ମନ୍ଦାର ଫୁଲରେ ମାଳ କିମ୍ବା ଗୋଲାପ ଫୁଲରେ ଗୋଟିଏ ମାଳ କରି ପ୍ରତି ମଙ୍ଗଳବାର ଦିନ ନେଇ ହନୁମାନ କିମ୍ବା ଗ୍ରାମ ଦେବତୀଙ୍କ ଉପରେ ଚଢ଼ାଇବ। ଏହାକୁ 27 ଗୋଟି ମଙ୍ଗଳବାର କରିବେ। ମାସର ଥରେ ମାଙ୍କଡ଼କୁ ଖାଇବାକୁ ଦେବା। ଏହାକୁ 6 ଗୋଟି ମଙ୍ଗଳବାର ପର୍ଯ୍ୟନ୍ତ ପାଳନ କରିବାକୁ ପଡ଼ିଥାଏ। ତେଣୁ ଏସବୁ କଲେ ଆପଣଙ୍କ ଉପରେ ପ୍ରାଦୁର୍ଭାବ ପଡ଼ିନଥାଏ, କୌଣସି ରିସ୍କ ଆପଣଙ୍କ ଉପରକୁ ଆସିନଥାଏ। ତେଣୁ ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ସପ୍ତମରେ ମଙ୍ଗଳ ଥିଲେ ମଦ ପିଇବ ନାହିଁ, ଆଦୌ ଆମିଷ ଭୋଜନ କରିବ ନାହିଁ। ଆଉ ଯଦି ମୀନ ରାଶିସ୍ଥ ମଙ୍ଗଳ ଅଷ୍ଟମରେ ରହିଲେ, ତାହେଲେ ରାତିରେ ରୁଟି ତିଆରି କରି ସକାଳେ କୁକୁରକୁ ଖାଇବାକୁ ଦେବ। ବିଧବା ସ୍ତ୍ରୀର ସେବା କରିବ, ତାଙ୍କଠାରୁ ଆଶୀର୍ବାଦ ନେବ, ଚନ୍ଦା ଲୋକଙ୍କ ଠାରୁ ଦୂରେଇକି ରହିବ। ମୀନ ରାଶିସ୍ଥ ମଙ୍ଗଳ ଦ୍ୱାଦଶ ରହିଲେ ପ୍ରତିଦିନ ସକାଳୁ ଉଠି ଏକ ମାସ ପର୍ଯ୍ୟନ୍ତ, ଏକ ମାସ 10 ଦିନ ଯାଏ, ହଁ, ଏକ ମାସ 10 ଦିନ ଯାଏ ମହୁ ଖାଇ ତା ଉପରେ ପାଣି ପିଇବ, ହନୁମାନ ପୂଜା କରିବ। ପ୍ରତି ମଙ୍ଗଳବାର ଦିନ ସିନ୍ଦୁର ଚଢ଼ାଇ, କଳଙ୍କି ଲଗାଇ ଲୁହା ଦ୍ରବ୍ୟ ଘରେ କେବେ ରଖିବା ପାଇଁ ଚେଷ୍ଟା କରିବ ନାହିଁ। ପୂର୍ବ ପୁରୁଷମାନେ କରିଥିବା କୁକର୍ମ ଫଳ ପ୍ରକାଶ ଥାଉ କି ପୂର୍ବ ଜନ୍ମରେ ପୂର୍ବପୁରୁଷମାନେ କରିଥିବା କର୍ମର ଫଳକୁ ବଂଶାନୁକ୍ରମେ ଭାବରେ ଭୋଗ କରିବାକୁ ହୋଇଥାଏ। ତେଣୁ ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ନିଶ୍ଚିତ ତ ଖୁସି ଅଛି। ଆଉ ଯାହା ପ୍ରତିକାର କହିଲି, ଆପଣ ତାକୁ ନିଶ୍ଚିତ ଭାବରେ ସ୍ୱୀକାର କରିବେ ବୋଲି ମୋର ଆଶା। ତେଣୁ ଆଜି ତ ସମୟ ହେଇଯାଇଛି। ମୋର ବି ଦେହ ଟିକେ ଠିକ୍ ଠାକ୍ ଲାଗୁନି, ବାଗ ଲାଗୁନି। ବିଶେଷ କିଛି ଆପଣମାନଙ୍କୁ ଆଉ କହିପାରିବି ନାହିଁ। ଏତିକିରେ ଆପଣଙ୍କର ପାଖରେ ଏ କାର୍ଯ୍ୟକ୍ରମକୁ ଶେଷ କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଆସନ୍ତାକାଲି ନିଶ୍ଚିତ ଭାବରେ ସାକ୍ଷାତ ହେବେ। ସେତେବେଳେ ଯାଏ ରହୁଛି, ନମସ୍କାର।